ଧ୍ୱଂସ ହେବ ଶତ୍ରୁ ଦେଶ ପାକିସ୍ତାନ। ବଢ଼ୁଛି ପାକିସ୍ତାନର ଅଡ଼ୁଆ। ପାକିସ୍ତାନକୁ ଧ୍ୱଂସ କରିବାକୁ ଇରାନର ବଡ଼ ଯୋଜନା। ଖୁବ୍ ଶୀଘ୍ର ମାଟିରେ ମିଶିବାକୁ ଯାଉଛି ଶତ୍ରୁ ଦେଶ ପାକିସ୍ତାନ। ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ପାକିସ୍ତାନର ଅଡ଼ୁଆ ବଢ଼ିବାରେ ଲାଗିଛି। ପଡ଼ୋଶୀ ରାଷ୍ଟ୍ର ଇରାନ ଆଗେ ବଳି ପଡ଼ିବ ପାକିସ୍ତାନ। ଏଥର ଭାରତ ନୁହେଁ ବରଂ ଇରାନ ପାକିସ୍ତାନଠୁ ପ୍ରତିଶୋଧ ନେବ। ପାକିସ୍ତାନ ସେନା ମୁଖ୍ୟ ଅସିର ମୁନିର ଆମେରିକା ଗସ୍ତ କରିଛନ୍ତି। କାହିଁକିନା ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ବ୍ୟବହାର କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରେ ଭାରତ ସମେତ ଅନେକ ଦେଶର ସମସ୍ୟା ବଢ଼ିବାରେ ଲାଗିଛି। ଭାରତ ଉପରେ ଅତ୍ୟଧିକ ଟାରିଫ୍ ମାଡ଼ ପରେ ଭାରତ ଏବଂ ଆମେରିକା ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ବଢ଼ିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଟାରିଫ୍ ଯୁଦ୍ଧ ସମୟରେ ପାକିସ୍ତାନର ସେନା ମୁଖ୍ୟ ଅସିର ମୁନିର ଆମେରିକା ଗସ୍ତ କରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ଆଲୋଚନା କରିଥିଲେ। ଏହି ସମୟରେ ଆମେରିକା ମାଟିରୁ ଭାରତକୁ ଆଣବିକ ଆକ୍ରମଣର ଧମକ ଦେଇଥିଲେ ଅସିର ମୁନିର। ତେବେ ଇରାନର ପରମାଣୁ ଶକ୍ତି ଉପରେ ଆମେରିକାର ଆଖି। ହଠାତ୍ ପାକିସ୍ତାନ ସେନା ମୁଖ୍ୟଙ୍କ ଆମେରିକା ଗସ୍ତକୁ ସହଜରେ ହଜମ କରିପାରୁନି ଇରାନ। ଡୋନାଲ୍ଡ ଟ୍ରମ୍ପଙ୍କ ସହ ପାକିସ୍ତାନର ନିବିଡ଼ତା ଇରାନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆମେରିକା ପାଖରେ ଅତ୍ୟାଧୁନିକ ଅସ୍ତ୍ର ରହିଛି, ଯେଉଁଥିପାଇଁ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ପାକିସ୍ତାନକୁ ବ୍ୟବହାର କରିବାକୁ ଚାହୁଁଛି। ତେବେ ଦେଖିବାକୁ ଗଲେ ପୂର୍ବରୁ ଇରାନ ପାକିସ୍ତାନ ଉପରେ ମିସାଇଲ ଆକ୍ରମଣ କରିସାରିଛି। ଆଉ ଏବେ ନିଜ ଦେଶର ସୁରକ୍ଷା ପାଇଁ ଇରାନ ହୁଏତ ପାକିସ୍ତାନ ଉପରେ ଆକ୍ରମଣ କରିପାରେ, ସେଥିରେ ସନ୍ଦେହ ନାହିଁ। ରିପୋର୍ଟ Odisha।